ବୈଶାଖୀ ଉଜାଡ଼ି ଦେଲା ଚାଷ, ଉଜୁଡ଼ିଗଲା ହେକ୍ଟର ହେକ୍ଟର ଜମିରେ ହେଇଥିବା ଧାନ ଚାଷ। ଚିନ୍ତାରେ ଚାଷୀକୂଳ। ବାସୁଦେବପୁର ବ୍ଲକର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏକର ଏକର ଧାନ ଚାଷ ଉଜୁଡ଼ି ଯାଇଛି କାଳବୈଶାଖୀ ପାଇଁ। ଚାରିଦିନ ଧରି ବାସୁଦେବପୁର ବ୍ଲକରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବର୍ଷା ଓ ପବନ ସହ କୁଆପଥର ପଡ଼ିବା ଜାରି ରହିଛି, ଫଳରେ ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ବର୍ତ୍ତମାନ ସମୁଦ୍ରରେ ଏପ୍ରିଲ, ମେ ଓ ଜୁନ୍ ମାସରେ କଟକଣା ଲାଗିଥିବାରୁ ଲୋକମାନେ ସମୁଦ୍ରକୁ ଯାଇପାରୁନାହାନ୍ତି, ଫଳରେ ଏହି ତିନି ମାସ ଭିତରେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ନୂଆଗାଁ ପଞ୍ଚାୟତରେ ଚାଷୀମାନେ ଧାନ ଚାଷ କରି ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି, ହେଲେ ବର୍ଷା ପବନ ଓ କୁଆପଥର ସବୁକିଛି ଛଡ଼ାଇ ନେଇଛି, ବର୍ଷକର ଆହାର ଛଡ଼ାଇ ନେଇଛି ଏହି କାଳବୈଶାଖୀ। ବର୍ଷା ଲାଗି ରହିବା ଫଳରେ କିଆରୀରେ ବର୍ଷା ପାଣି ଜମି ରହିଛି, ଫଳରେ ଏକର ଏକର ଧାନ ଚାଷ ଉଜୁଡ଼ି ଯାଇଛି। ତା ସହିତ କରୁଥିଲୁ 50 ଜଣ 60 ଜଣ ମଣିଷ କରୁଥିଲୁ, ଦେଖିବାକୁ ତା ସହିତ କରୁଛୁ ଧାର କରିକିରି କରୁଥିଲୁ, ଦେଖିବାକୁ ହେଲାନି ହେଉଛି, ଦେଖିବାକୁ କୁଆପଥର ମାଡ଼ର କାଲିରେ ଚାଲିଗଲା। ଆମେ ଏଇନା ମୁଣ୍ଡରେ ହାତ ଦେଇକି ହୋଇଛୁ, ଏଇନା ଆସିକି ଯିଏ କରୁଛୁ ଯାହା ଆଣିଥିଲୁ ସେ ଆସିକି ଆମ ଦମରେ ହୋଇଛି, ଆମେ ଏଇନା କେଉଁଠୁ ଆଣିକି ଦେବୁ ତାଙ୍କୁ, ଆମକୁ କିଛି ସାହାଯ୍ୟ ହେଉଛି କାଳବୈଶାଖୀ ବାତ୍ୟାରେ। ଆମେ ଆଉ ଚାଷ କରିକିରି ଆଉ କ'ଣ କରିବୁ, ଆଉ ଯେ ସେ କହୁଛି ଆମେ ଡଙ୍ଗା ଫଙ୍ଗା ସବୁ ବନ୍ଦ ହୋଇଗଲା, ଆମେ ତ ଭାବୁଥିଲୁ ହେଉଛି ଫିସିଂ ଲାଇନ୍ ବନ୍ଦ ହୋଇଗଲା, ଆମେ ସେ ଚାଷବାସ କରିକି ଟିକେ ଚଳିବୁ ବୋଲି ବାହାରୁଥିଲୁ, ଦେଖିବାକୁ ଚଳିପାରିନି। ଧାନଟା ଟିକେ ହେଇଥିଲା ଟିକେ ହେଉଛି ପାଇଥାନ୍ତୁ କରି, ଦେଖିବାକୁ ଆଉ ଧାନ ଏସବୁ ହେଉଛି ପଥର ମାଡ଼ରେ ସବୁ ଚାଲିଗଲା, ଆମେ ତ ଆଉ କିଛି ପାଇନୁ, ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇକିରି ବସିଛୁ। ଆଗକୁ ବାତ୍ୟାର ଭୟ ଥିବାରୁ ଚିନ୍ତାରେ ବାସୁଦେବପୁର ବ୍ଲକର ସମୂହ ଚାଷୀକୂଳ, ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀଟି ଆଜି କେମିତି ତାର ଧାର ସୁଝିବ ତାକୁ ନେଇ ଚିନ୍ତା ଘାରିଛି। କେବଳ ଭାଗ୍ୟକୁ ଆଦରି ନିଜ ଜମି ପାଖରେ ମୁଣ୍ଡରେ ହାତ ଦେଇ ବସି ରହିଛି। ଚାଷର ଅବସ୍ଥା ତ ବର୍ତ୍ତମାନ ବହୁତ ଖରାପ, କୁଆପଥର ହେଇକି ସବୁ ଜିନିଷ ନଷ୍ଟ କରିଦେଇଛି, ସବୁ ଧାନ ତଳେ ସବୁ ପଡ଼ିଯାଇଛି, କେଣ୍ଡାରେ ଧାନ ଟୋଟାଲ ନାହିଁ, ସବୁ ଅଗାଡ଼ି। ଆଉ ତେଣୁକରି ଆମର ପରିବାର ଏଇ ଧାନ ଚାଷରେ ଚଳୁଛି, ତେଣୁକରି ଆମର ଯେଉଁ ଛୁଆମାନେ ପଡ଼ିବା ସବୁ ଅଭାବ ହେଲା, କେମିତି ଆମେ ଚଳିବୁ କ'ଣ କରିବୁ, ସରକାର କିଛି ସହାୟତା ଦେଲେ ଆମେ ଚିର ଉପକୃତ ହେବୁ। ଖରିଫ ଅମଳ ପରେ ବାସୁଦେବପୁର ବ୍ଲକର ବହୁ ଚାଷୀ ରବି ଧାନ ଚାଷ କରିଥାନ୍ତି, ଏହି ତିନି ମାସିଆ ଚାଷରେ ଲାଭ ଭଲ ମିଳୁଥିବାରୁ ଚାଷୀମାନେ ଏହି ଚାଷ କରିଥାନ୍ତି। ବ୍ଲକରେ ନୂଆଗାଁ ସହିତ କୁମାରପୁର, ଇରମ, ସୁଦର୍ଶନପୁର, ଜଗନ୍ନାଥପୁର, ଅରୁଣ୍ଡିଆ ଓ ବରୁଣ୍ଡିଆ ଆଦି ପଞ୍ଚାୟତରେ ବହୁ ପରିମାଣ ଧାନ ଚାଷ କରାଯାଇଥିଲା। ଗତ 2 ବର୍ଷ ବନ୍ୟା ବାତ୍ୟାରେ ଫସଲ ଉଜୁଡ଼ିଯିବା ପରେ ଚଳିତ ବର୍ଷ ଭଲ ଧାନ ଚାଷ ହୋଇଥିବାରୁ ଖୁସି ହୋଇ ପଡ଼ିଥିଲେ ଚାଷୀ। ବକେୟା ଋଣ ସୁଝି ମୁଣ୍ଡରେ ଥିବା ଋଣ ବୋଝ ହାଲୁକା ଆଶାରେ ବେଶି ଖୁସି ହୋଇଥିଲେ, ହେଲେ ସବୁକିଛି ସାରିଦେଲା କାଳବୈଶାଖୀ। ଆଉ ମୁଁ କାଲି ଧାନ କାଟିବି, ଆଜି ଏଇ ଆଗ ଦିନ ତ ବର୍ଷା ହେଲା, କୁଆପଥର ପୁରା ମାଡ଼ ହେଇକିରି ଧାନ ସମସ୍ତ ଧାନ ନଷ୍ଟ ହୋଇଗଲା। ଏ ଧାନ କ୍ଷତି ହୋଇଛି ୟାର କିଛି ନାହିଁ, ଧାନ ଗୋଟେ ଧାନ ନାହିଁ, ଦେଖ ସବୁ ଖାଡ଼ ଠିଆ ହୋଇଛି। 5-6 ଜଣ ଲୋକ କରାହେଇଥିଲା, ତା ପରଦିନ କଟା ହେବା ପାଇଁ କୁଆପଥର ହେଲା, ସମସ୍ତ ଜିନିଷ ନଷ୍ଟ ହୋଇଗଲା। ଲୋକଙ୍କ ପାଖରେ ହଳ ପଇସା ବାକି, ସାର ଆଣିଥିଲି ଦୋକାନୀ ଆସିକି ପାଖରେ ବସୁଛି, ଯାହା ପାଖରୁ ଧାର ଉଦ୍ଧାର କରିକିରି ଆଣିକିରି ଆମେ ଚାଷ କରିଥିଲୁ, ଧାନ ବହୁତ ଭଲ ହୋଇଥିଲା। ଯାହାକି ମୁଁ ଆକଳନ କରିଥିଲି, ମୁଁ ଏଇ 3-4 ଏକରରେ ଅତି କମ୍ରେ କମ୍ସେ କମ୍ 80 କୁଇଣ୍ଟାଲ ପୁରା 100 କୁଇଣ୍ଟାଲ ପାଖାପାଖି ମୁଁ ଧାନ ପାଇବି। ମୁଁ ବର୍ତ୍ତମାନ ଧାନ ଦେଖିଲା ବେଳକୁ ମୋତେ ଦୁଃଖ ବହୁତ ଏତେ ଲାଗୁଛି ଯେ କି ମୁଁ ରାତିର ଭାରସାମ୍ୟ ହରାଇ ପାରୁଛି, କାରଣ ମୁଁ 4 ଏକର ଜମି ଚାଷ କରିବାର କାରଣ ମୋର ଧାନଟା ହୋଇଥିଲେ ଯେତିକି ଆକାରରେ ଆକଳନ କରିଥିଲି ସେ ତ ଧାନ ତ ଗୋଟେ ମିଳିଲାନି, ତାହା କହିବା କଥା ନୁହେଁ, ସବୁ ଧାନ ବିଛେଇ ହୋଇଛି। ଋଣ ସୁଝିବା ପରିବର୍ତ୍ତେ ଆହୁରି ଋଣ ଭାର ବଢ଼ାଇଦେଲା ଏହି କାଳବୈଶାଖୀ। ଧାନ ଅମଳ ବେଳକୁ କୁଆପଥର ଯେମିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଗଲା, ଫଳରେ ବର୍ଷକର ଜୀବନ ଜୀବିକା ସତେ ଯେମିତି ଠପ୍ ହୋଇଯାଇଛି। ଅନ୍ୟପଟରେ ବାସୁଦେବପୁର ବ୍ଲକରେ ରବି ଫସଲ ପାଇଁ ଧାନ 410 ହେକ୍ଟର, ମୁଗ 1200 ହେକ୍ଟର, ବିରି 1000 ହେକ୍ଟର, ସୂର୍ଯ୍ୟମୁଖୀ 400 ହେକ୍ଟର ଓ ସୋରିଷ 80 ହେକ୍ଟର ଚାଷ ହୋଇଥିବା କୃଷି ବିଭାଗ କହିଛି, ହେଲେ 410 ହେକ୍ଟର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କୁଆପଥର ମାଡ଼ରେ। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।